A tiger in the house. Question number 1. Timothy was a dash. Lion cub, tiger cub, baby elephant, baby jackal. Timothy gote kon ba jane kon? The right answer is Timothy was a tiger cub. ବାଘ ଛୁଆ ଥିଲା Timothy. Next question. Grandfather discovered Timothy dash in the valley of Dera, in the Shivalik hills, in the Himalayan hills, Terai jungle. Grandfather ଜେଜେବାପା ଟିମୋଥିକୁ କେଉଁଠାରେ ଏଠି ତ ଆବିଷ୍କାର ହେବନି କେଉଁଠାରେ ଖୋଜିକି ପାଇଥିଲେ? The right answer is in the ତେରାଇ ଜଙ୍ଗଲ. ଜେଜେବାପା ତାକୁ ତେରାଇ ଜଙ୍ଗଲରୁ ପାଇଥିଲେ. Why was the writer's grandfather requested to accompany the hunting party? Because he was a shikari, because he was an important person for Delhi, because he had good ideas about tigers, because he knew the forests of the Shivalik hills better. The right answer is because he knew the forests of the Shivalik hills better. से बहुत भल भाव बाट भी जानी से जंगल शिवालिक पहाड़. Next question. The hunting party consisted of several important persons from dash. Option A Dehra, option B Shivalik, option C Terai, option D Delhi. द हंटिंग पार्टी जो शिकार जो पार्टीटा चली से माने कहीं महान लोक मान डाकुले जोटा कि से माने बिलोंग करुले दिल्ली रो. नेक्स्ट क्वेश्चन. हाउ मेनी टेंट्स हाड द कैंप ड्यूरिंग द हंटिंग एक्सपेडिशन? केतोटी टेंट बंधा जाइथिला जो शिकार कार्यक्रम रे? ऑप्शन ए 15, ऑप्शन बी 7, ऑप्शन सी सेवेरल, ऑप्शन डी ए फ्यू. केतोटी टेंट सेठरे तयारी करा जाइथिला? 7. हंटिंग पाई 7टी टेंट निर्माण करा जाइथिला. नेक्स्ट क्वेश्चन. देयर वर सम डैश एलिफेंट्स इन द कैंप. ऑप्शन ए 7, ऑप्शन बी 11, ऑप्शन सी 15, ऑप्शन डी 10. केतोटी हाथी थिले से कैंप रे योगदान देथिले? केतोटी हाथी? द राइट आंसर इज देयर वर हाउ मेनी 15. 15टी हाथी थिले से कैंप रे जो हंटिंग पार्टी चली 15टी हाथी थिले. द मेन पर्पज ऑफ द हंटर्स वाज टू शूट डैश. ऑप्शन ए डियर, ऑप्शन बी पिकॉक्स, ऑप्शन सी वाइल्ड बोर्स, ऑप्शन डी टाइगर्स. जो मेन उद्देश्य थिला मुख्य उद्देश्य थिला से शिकार पार्टी मेन उद्देश्य कौन थिला? काहाको शूट करिया पई? बाघ को शिकार करिबार मूल लक्ष्य थिला टाइगर्स. नेक्स्ट क्वेश्चन. Grandfather discovered a little tiger dash while shooting at jackals, while resting under a tree, while talking to his co-hunters, the strolling down the forest path alone. The right answer is while strolling down the forest path alone. ଯେତେବେଳେ ଜଙ୍ଗଲର ତଳକୁ ତଳ ଯାଉଥିଲେ ସେତେବେଳେ ସେ ପାଇଥିଲେ କାହାକୁ? ଟିମୋଥିକୁ ପାଇଥିଲେ. ନେକ୍ସଟ କ୍ୱେଶ୍ଚିନ୍. ଦ ଲିଟିଲ୍ ଟାଇଗର ଡିସ୍କଭର୍ଡ ବାଇ ଗ୍ରାଣ୍ଡଫାଦର ଷ୍ଟୁଡ୍ ଡ୍ୟାସ୍ 2 ମିଟର୍ସ, 8 ଇଞ୍ଚେସ୍, 18 ଇଞ୍ଚେସ୍, 10 ସେଣ୍ଟିମିଟର୍ସ. ଯେତେବେଳେ ସେ ଛୋଟ ବାଘ ଛୁଆଟିକୁ ସେ ଡିସ୍କଭର କରିଥିଲେ ସେ ତାଙ୍କ ପାଖରୁ କେତେ ଦୂରରେ ଛିଡ଼ା ହେଇଥିଲା? 18 ଇଞ୍ଚେସ୍, 18 ଇଞ୍ଚ ଦୂରରେ ଛିଡ଼ା ହେଇଥିଲା. ଦ ଲିଟିଲ୍ ଟାଇଗର ହ୍ୟାଡ୍ ହାଇଡ୍ ଡ୍ୟାସ୍ in a big hole in the camp in the forest among the intricate roots of a banyan tree. जो छोट बाघ छुआटी केउठारे लुचिकी रहिथिला? The right answer is the little tiger hid in the among the intricate roots of a banyan tree. बर गछर जो बड़ ओहळ गुडिक सब रहिछि ता मध्यरे लुचिकी रहिथिला. What distinction of popularity did grandfather have? Having caught little tigers, having traveled in the party, having picked the little tiger up, having caught any animal dead or alive. तो ଯେତେବେଳେ ତାଙ୍କ ପାର୍ଟିର ପପୁଲାରିଟି ଗ୍ରାଣ୍ଡଫାଦର ଯେହେତୁ ପାଇଲେ କାହିଁକିନା ସେ ଯେକୌଣସି ଗୋଟିଏ ଜିନିଷକୁ ସେ ଶିକାର କରିପାରିଲେ ସେ ଯେହେତୁ ବଞ୍ଚିଥାଉ ଅବା ମରିଥାଉ. ଦ ଟାଇଗର କବ୍ ୱାଜ୍ ନେମ୍ଡ ଟିମୋଥି ବାଇ ଡ୍ୟାସ୍. ଗ୍ରାଣ୍ଡଫାଦର, ମହମ୍ମଦ, ଦ ରାଇଟର, ଗ୍ରାଣ୍ଡମଦର. ସେଇ ଯେଉଁ ବାଘ ଛୁଆଟିକୁ ଜେଜେବାପା ପାଇଥିଲେ ତାର ନାମକରଣ ଟିମୋଥି ବୋଲି କିଏ ଦେଇଥିଲେ? ଦ ରାଇଟ୍ ଆନ୍ସର ଇଜ୍ ଗ୍ରାଣ୍ଡମଦର. ଜେଜେ ମା ଦେଇଥିଲେ କି ନା ଡିସ୍କଭର କରିଥିଲେ ଗ୍ରାଣ୍ଡଫାଦର ନାମକରଣ କରିଥିଲେ
grandmother. At first, the cook brought Timothy up entirely on dash raw mutton, cod liver oil, flesh or pigeons, milk. At first, the cook brought Timothy up entirely on. ପ୍ରଥମେ ତାଙ୍କର ଯେଉଁ ରୋଷେଇଆ ଜଣକ ସେ କ'ଣ ଦେଉଥିଲେ ତାଙ୍କୁ ଯେହେତୁ ସେ ଛୋଟ ବେବି ଥିଲେ କପ୍ ଥିଲେ ତେଣୁ ତାଙ୍କୁ କ୍ଷୀର ଦେଉଥିଲେ ପିଇବା ପାଇଁ। Timothy later on was put on a diet of raw mutton and cod liver oil as dash. The tiger cub did not like milk. The milk proved indigestive for the Timothy. The diet was very tasty to eat. The milk given to eat had no protein. Timothy ପରେ କ୍ଷୀର ଖାଇବାକୁ ପସନ୍ଦ କଲା ନାହିଁ। The milk proved indigestive ଯେହେତୁ ତାର କ୍ଷୀରଟି ହଜମ ହେଲା ନାହିଁ। Next question. At last Timothy was put on a diet on pigeons and dash. Option A raw mutton, option B cod liver oil, option C rabbits, option D jackals. ଶେଷରେ ଟିମୋଥି କୁ କ'ଣ ଦିଆଗଲା ଗୋଟେ ପ୍ରପର ଡାଏଟ୍ ପ୍ଲାନ୍ ଦିଆଗଲା ଯେଉଁଥିରେ ତାକୁ ପାରା ଏବଂ ରାବିଟ୍ସ ଠେକୁଆ ମାନଙ୍କର ମାଂସ ଖାଇବା ପାଇଁ ଦିଆଗଲା। ନେକ୍ସଟ କ୍ୱେଶ୍ଚିନ୍ ଟୋଟୋ ୱାଜ ଏ ଡ୍ୟାସ୍। ଅପସନ୍ ଏ ପପି, ଅପସନ୍ ବି ମଙ୍କି, ଅପସନ୍ ସି ରାବିଟ୍, ଅପସନ୍ ଡି ପିଜନ୍। ଟୋଟୋ କାହାର ନାମ ଅଟେ ବା ଟୋଟୋ ଜଣେ କିଏ? ଦ ରାଇଟ୍ ଆନ୍ସର ଇଜ୍ ଟୋଟୋ ୱାଜ ଏ ମଙ୍କି। ଗୋଟେ ଛୋଟ ପପି ଥିଲା ତାର ନାଁ ହେଉଛି ଟୋଟୋ ଯାହାକୁ ଟିମୋଥିର କମ୍ପାନିଅନସିପ୍ ପାଇଁ ଅଣାଯାଇଥିଲା ତାର ସାଥୀ ହେବା ପାଇଁ ରଖାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଗ୍ରାଣ୍ଡଫାଦର ଫାଉଣ୍ଡ ଦ ସ୍ମଲ୍ mongrel puppy dash in the forest, on the road, in the canal, under a tree. ଜେଜେବାପା ସେଇ ଛୋଟ ପପିଟିକୁ ଯାହାର ନାମ ହେଉଛି ଟୋଟୋ ତାକୁ ସେ କୋଉଠୁ ପାଇଥିଲେ? ମଙ୍ଗରେଲ ହେଉଛି ଏକ ପ୍ରକାର ପ୍ରଜାତି। ଅନ୍ ଦ ରୋଡ ରାସ୍ତାରୁ ତାକୁ ପାଇଥିଲେ ପପିଟିକୁ ବା ମାଙ୍କଡ଼ ଛୁଆଟିକୁ ସେ ରାସ୍ତାରୁ ପାଇଥିଲେ। ମଙ୍ଗରେଲ ହେଉଛି ଏକ ପ୍ରକାର ଶଙ୍କର ଯେମିତି କୁହାଯାଏ ବାପା ଗୋଟେ ମା ଗୋଟେ ଥିବ ସେମାନଙ୍କ ଠାରୁ ଜନ୍ମ ହେଉଥିବା ଛୁଆକୁ ମଙ୍ଗରେଲ ବୋଲି କୁହାଯାଏ ଗୋଟେ ପ୍ରଜାତି। Timothy dated back with a spring dash. If the puppy barked at him, if the puppy came too near, if the puppy teased him, if the puppy crawled on his back. If the puppy came too near ଯେତେବେଳେ ମାଙ୍କଡ଼ ଛୁଆଟି ଟିମୋଥିର ବହୁତ ପାଖକୁ ପଳେଇ ଆସୁଥିଲା ସେ ଡରିକି ଘୁଞ୍ଚି ଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଫାଇନାଲି ଟିମୋଥି allowed the puppy dash to crawl on his back, to play with him, to rest there, to crawl on his back and rest there. ଶେଷରେ ଟିମୋଥି କ'ଣ ଆଲାଉ କରିଥିଲା? ଯେମିତି ଛୋଟ ଛୋଟ ଛୁଆମାନେ ତାଙ୍କର ଦେଖିଥିବେ ବିଲେଇ କୁକୁର ଛୁଆମାନେ ପରସ୍ପର ପିଠିରେ ଯାଇ ଘଷି ହବା ତାଙ୍କ ଉପରେ ଚଢ଼ିଯିବେ ତେଣୁ ତାକୁ ସେ ସ୍ୱୀକୃତି ପ୍ରଦାନ କରିଥିଲା ଟିମୋଥି ପପିଟିକୁ। ନେକ୍ସଟ କ୍ୱେଶ୍ଚିନ୍ ଇଫ୍ ଟିମୋଥି ଲଷ୍ଟ ହିଜ୍ ଟେମ୍ପର ଡ୍ୟାସ୍ Toto was bold enough to pull the tiger by the tail. Toto became quiet. Toto behaved strangely. Toto climbed up the curtains. If Timothy lost his temper ଯେତେବେଳେ ଟିମୋଥି ଯେତେବେଳେ ବହୁତ ଜୋରସେ ରାଗି ଯାଏ ସେତେବେଳେ ପପି କ'ଣ କରେ? Toto climbed up the curtains. ସେ ଯେଉଁ ମାନେ ଘରର ଯେଉଁ ପରଦା ସବୁ ଅଛି ତା ଉପରକୁ ଚଢ଼ିଯାଏ। ନେକ୍ସଟ କ୍ୱେଶ୍ଚିନ୍ ଟିମୋଥି's one of favorite amusements was dash. To sleep on the long sofa, to follow anyone secretly who should play with him, to bite the narrator's ankles, to creep closer the narrators. ଟିମୋଥିର ଗୋଟେ ଭଲ କୌତୁକିଆ ଜିନିଷ ଥିଲା କ'ଣ ସେ ଲୋକମାନଙ୍କୁ ସିକ୍ରେଟଲି ମାନେ ସୂଚନା ନ ଦେଇକି ତାଙ୍କୁ ଫଲୋ କରିବ ଯେମିତିକି ସେମାନେ ତାଙ୍କ ସହିତ ଖେଳିବେ। Timothy had dash in his glittering eyes, a crafty look, a delightful look, a scornful look, a disappointing look. ଟିମୋଥି ଆଖିରେ କୋଉ ଭଳିଆ ଗୋଟେ ଗ୍ଲିଟରିଂ ଆଇରେ କ'ଣ ଥିଲା? କୋଉ ଭଳିଆ ଚାହାଣୀ ଥିଲା ଟିମୋଥିର ଆଖିରେ? ଦ ରାଇଟ୍ ଆନ୍ସର ଇଜ୍ ଏ କ୍ରାଫ୍ଟି ଲୁକ୍। ଗୋଟେ ଚତୁର ଆଉ ଚମତ୍କାରୀ ଚାହାଣୀ ଥିଲା ଟିମୋଥିର ଆଖିରେ। ନେକ୍ସଟ କ୍ୱେଶ୍ଚିନ୍ when the writer took Timothy out for walks, people on the road dash got terrified, scared him away, walked parallel to him, walked at a safe distance from them. ଯେତେବେଳେ ଟିମୋଥିକୁ ବାହାରକୁ ବୁଲିବା ପାଇଁ ନିଆଯାଉଥିଲା ବାହାରର ପରିବେଶରେ ସେତେବେଳେ ଲୋକମାନେ ଯେଉଁମାନେ ରାସ୍ତାରେ ଥାଆନ୍ତି ସେମାନେ କ'ଣ ହେଉଥିଲେ? ୱାକ୍ ଆଟ୍ ଏ ସେଫ୍ ଡିଷ୍ଟାନ୍ସ ଫ୍ରମ୍ ଦେମ୍। ଯେହେତୁ ସେ ଗୋଟେ ବାଘ ତ ଡରିକି ସେମାନେ ଗୋଟେ ସେଫ୍ ପ୍ଲେସ୍କୁ ପଳାଉଥିଲେ। ଡ୍ୟାସ୍ ୱାଜ୍ ଟିମୋଥି's ଫେଭରାଇଟ୍ ପ୍ଲେସ୍। ଦ ଡ୍ରଇଂ ରୁମ୍, ଦ ଲଙ୍ଗ ସୋଫା, ମମସ୍ ବେଡରୁମ୍, ଦ ରାଇଟର୍ସ ଷ୍ଟଡି ରୁମ୍। ତ ଟିମୋଥିର ସବୁଠାରୁ ଫେଭରାଇଟ୍ ପ୍ଲେସ୍ କେଉଁଟା ଥିଲା? ପସନ୍ଦିଦା ଜାଗା ଥିଲା କ'ଣ ଟିମୋଥିର? ଦ ରାଇଟ୍ ଆନ୍ସର ଇଜ୍ ଦ ଡ୍ରଇଂ ରୁମ୍। ତେଣୁ ଯେଉଁଠି ଆମେ କହନ୍ତି ବୈଠକଖାନା ଦ ଡ୍ରଇଂ ରୁମ୍ଟା ଥିଲା ଟିମୋଥିର ଗୋଟେ ଫେଭରାଇଟ୍ ପ୍ଲେସ୍। ନେକ୍ସଟ କ୍ୱେଶ୍ଚିନ୍ ଟିମୋଥି ମେଡ୍ ହିମସେଲ୍ଫ କମ୍ଫର୍ଟେବୁଲ ଡ୍ୟାସ୍ ଇନ୍ ଦ ଡ୍ରଇଂ ରୁମ୍,
in Muhammad's quarters on Muhammad's bed on the long sofa. ଟିମୋଥି ଯେହେତୁ ଗୋଟେ ବାଘ ଛୁଆ ଧୀରେ ଧୀରେ ତାହା ବଡ଼ ହେବାକୁ ଲାଗିଥିଲା ସେ ନିଜକୁ କେଉଁଠାରେ କମ୍ଫର୍ଟେବୁଲ ଫିଲ୍ କରୁଥିଲା। The right answer is Timothy made himself comfortable on the long sofa. ଯେହେତୁ ସେ ମଧ୍ୟ ବଡ଼ ହୋଇଯାଇଥିଲା ସେତେବେଳେ ସେ ସୋଫାର ଯେଉଁ ଲମ୍ବା ସୋଫା ଉପରେ ବସିକି ନିଜକୁ ମାନେ ବହୁତ ସମୟ ସେଠାରେ ବସି ରହୁଥିଲା। Timothy at night slept dash in Muhammad's quarter on Muhammad's bed on the long sofa in the writer's drawing room. ରାତ୍ରି ସମୟରେ ଟିମୋଥି କେଉଁଠାରେ ଶୋଉଥିଲା? The right answer is Timothy at night slept in Muhammad's quarter. ଯେହେତୁ ତାଙ୍କ ରୋଷେଇଆ ଥିଲା ମହମ୍ମଦ ତାଙ୍କ କ୍ୱାର୍ଟରରେ ଟିମୋଥି ଶୋଉଥିଲା ରାତ୍ରି ସମୟରେ। Next question. In the morning Timothy became very happy dash when he was made to come out, when he was made to sleep on the long sofa, when he would scrub his face with his paws like a cat, when he slept in the cook's quarters. ଟିମୋଥି ସକାଳୁ ସକାଳୁ ବହୁତ ଖୁସି ଅନୁଭବ କରୁଥିଲା ଯେହେତୁ when he was made to come out, ଯେହେତୁ ସେ ବାହାରକୁ ଯେମିତି ଆମେ କୁକୁରମାନଙ୍କୁ ସକାଳୁ ବୁଲିବାକୁ ନିଅନ୍ତି ସେମିତି ଟିମୋଥି ମଧ୍ୟ ବାହାରକୁ ବୁଲିବା ପାଇଁ ଯାଉଥିଲା। When Timothy was about 6 months dash a change come over him, he should steal away some cat, a change come over him and he grew steadily less friendly, he would eat up chicks in the poultry house. The right answer is a change came over him and he grew steadily less friendly. तो गोटे चेंज ओवर आसी जाइथिला एवं से समस्त सहित बहुत कम फ्रेंडशिप रखुथिला। ग्रैंडफादर डिसाइडेड डैश टू रिजर्व ए फर्स्ट क्लास कंपार्टमेंट और ट्रांसफर हिम टू ए जू टू शेयर ए कंपार्टमेंट। तो कोटा राइट आंसर हम टू ट्रांसफर हिम टू ए जू जेहेतु तार परिवर्तन लक्ष्य कले बयस बढ़िया सांगे सांगे से ताकू जू को पठाइबा चिड़ियाखाना को पठाइबा निष्पत्ति नेले। द जू एट लखनऊ वाज डैश फ्रॉम ग्रैंडफादर्स हाउस 200 किलोमीटर ना 150 किलोमीटर ना 10 किलोमीटर ना 200 माइल्स। तो चिड़ियाखानाटा लखनऊ रे थिबा घर ठारू केते किलोमीटर दूर रे थिला। द जू एट लखनऊ वाज 200 miles from grandfather's house. The right answer is 200 miles. In the first class compartment there were Timothy and dash the Jew authorities, Muhammad, grandfather, the writer. जेहेतु टिमोथी गोटे बाघ तो गोटे संपूर्ण कंपार्टमेंट को बा गोटे बगी को रिजर्व करा जाइथिला से बगी रे टिमोथी आउ किए थिले। The right answer is in the first class compartment there was Timothy and grandfather. केवल टिमोथी और तांका सहित grandfather थिले। The Jew authorities were very happy dash to see Timothy, to talk to grandfather, to receive a well-fed, fairly civilized tiger as a gift, to greet grandfather and Timothy. जो जूर अथॉरिटीज माने थिले से माने काहे कि टिमोथी को देखिकी बहुत खुशी हेई गले काहे ना सेठी सब हिंस्र जीवजंतु माने जो माने जंगल रे बसवास करନ୍ତି किंतु टिमोथी थिला कोन बहुत हुष्टपृष्ट आ सभ्य थिला जेतु से मनीष मानक गहण रे बढ़िछि। नेक्स्ट क्वेश्चन द नैरेटर्स ग्रैंडफादर वेंट टू लखनऊ डैश about 6 months later, about 2 years later, 3 weeks later or a month later. The narrator's grandfather went to Lucknow. तेणु जेतेबेले लखनऊ को जेजेबापा आसीथिले केते दिन परे आसीथिले अबाउट 6 months later 6 मास परे लखनऊ को जेजेबापा आसीथिले। अबाउट 6 months later grandfather went to Lucknow dash to see Timothy, to warn the stupid leopard, to visit relatives, to how Timothy was getting on. जेतेबेले 6 मास परे लखनऊ को जेजेबापा आसीथिले से केउठाकू आसीथिले टू विजिट रिलेटिव से आसीथिले प्रकृत रे तांको रिलेटिव को देखा करिबा पाई। Arriving at the Jew, grandfather dash said hello Timothy, put his arm through the bars of the cage, stroked the tiger's forehead, went straight to the cage of Timothy. जेतेबेले से चिड़ियाखाना आसीथिले 6 मास परे सेतेबेले जेजेबापा कौन करिथिले वेंट स्ट्रेट टू द केज ऑफ टिमोथी। जेतेबेले से प्रथमे टिमोथी को रखा जाइथिबा जो बंदीशाला को से प्रथमे पळैले। नेक्स्ट क्वेश्चन हेलो टिमोथी डैश सेड किए कहिथिले ग्रैंडमदर द कीपर ग्रैंडफादर द नैरेटर। हेलो टिमोथी बोली किए कहिथिले। द राइट आंसर इज हेलो टिमोथी ग्रैंडफादर सेड। जेतेबेले से ताको देखिया पई आसीथिले चिड़ियाखाना सेतेबेले से हेलो टिमोथी बोली कहिथिले। द टाइगर इन द केज अलाउड ग्रैंडफादर डैश टू कीप हिम क्वाइट, टू स्टिक हिज ईयर, टू स्ट्रोक हिज फोरहेड, टू पुट
both hands around his head. ଯେତେବେଳେ ବାଘଟିକୁ ଜେଜେବାପା ଆସି ଦେଖା କରିଥିଲେ ବାଘ ତାକୁ କ'ଣ କରିବା ପାଇଁ ଆଲାଉ କରିଥିଲା ବା ସ୍ୱୀକୃତି ପ୍ରଦାନ କରିଥିଲା ଟୁ ପୁଟ୍ ବୋଥ୍ ହ୍ୟାଣ୍ଡସ୍ ଆରାଉଣ୍ଡ ହିଜ୍ ହେଡ୍ ସେ ତା ମୁଣ୍ଡକୁ ଆଉଁସିବା ପାଇଁ ତାଙ୍କୁ ଅନୁମତି ପ୍ରଦାନ କରିଥିଲା whenever Timothy growled dash grandfather ticked his ear grandfather struck the tiger's forehead grandfather put his both hands around his head grandfather smacked his across the mouth whenever Timothy growled ଯେତେବେଳେ ଟିମୋଥି ଗର୍ଜନ କରୁଥିଲା ଜେଜେବାପା କ'ଣ କରୁଥିଲେ grandfather smacked him across the mouth ଯେମିତି ଆଗରୁ ଯେତେ ଛୋଟବେଳେ ଥିଲେ ତା ମୁହଁକୁ ଟିକେ ମାରିଦେଲେ ସେ ଚୁପ୍ ହେଇଯାଉଥିଲା କାହିଁକି ପାଟି କରୁଛୁ ତ ସେଇଭଳିଆ ତା ମୁହଁକୁ ଟିକେ ସେ ବାଡ଼େଇ ଦଉଥିଲେ grandfather's old way of keeping Timothy quiet was dash stroking his forehead ticking his ears smacking him across the mouth teasing him ଗ୍ରାଣ୍ଡଫାଦର ବା ଜେଜେବାପାଙ୍କର ପୁରୁଣା ଯେତେବେଳେ ଛୋଟବେଳେ ତାକୁ ସେ ପାଇକି ଆଣିଥିଲେ ସେତେବେଳେ ସେ ଯେତେବେଳେ ଗର୍ଜନ କରୁଥିଲା ସେମିତି ତାର ପାଟି ପାଖକୁ ଟିକେ ବାଡ଼େଇ ଦଉଥିଲେ ତ ଏବେ ମଧ୍ୟ ସେଇ ଅଭ୍ୟାସଟିକୁ ସେ ଜାରି ରଖିଥିଲେ ନେକ୍ସଟ କ୍ୱେଶ୍ଚିନ୍ ଦ ଟାଇଗର ଇନ୍ ଦ କେଜ୍ sprang away dash when a leopard in the next day snarled at him when grandfather approached him when grandfather ticked his hands when grandfather showed the leopard away ଯେତେବେଳେ ବାଘଟି ଟିକେ ପଛକୁ ଘୁଞ୍ଚି ଯାଉଥିଲା ସ୍ପ୍ରାଙ୍ଗ ଆୱେ ହେଉଥିଲା when a leopard in the next case snarled at him ଯେତେବେଳେ ପାଖ ଜନ୍ତାରେ ଥିବା ଲିଓପାର୍ଡଟି ଗର୍ଜନ କରୁଥିଲା ସେତେବେଳେ ସେ ଟିକେ ଘୁଞ୍ଚି ଯାଉଥିଲା ପଛକୁ the tiger in the cage sneaked back to his corner when dash the leopard rushed at the bars grandfather shot the leopard away the leopard snarled at him the tiger returned to lick his hands the right answer is the tiger in the cage slinked back to his corner when the leopard rushed at the bars. Next question. Who said, please continue your conversation? Grandfather, the narrator, the keeper of the zoo, grandmother. କିଏ କହିଥିଲେ କି ଦୟାକରି ତୁମେ ତୁମର କଥାବାର୍ତ୍ତାଟାକୁ କଣ୍ଟିନ୍ୟୁ କର ବା ଜାରି ରଖ କିଏ କହିଥିଲେ ଯେତେବେଳେ ଟିମୋଥି ସହିତ ଗ୍ରାଣ୍ଡଫାଦର କଥା ହେଉଥିଲେ ସେତେବେଳେ ଦ କିପର ଅଫ୍ ଦ ଜୁ ସେତେବେଳେ ଯେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯେ ଥିଲେ କିପର ସେ କହିଥିଲେ ନେକ୍ସଟ କ୍ୱେଶ୍ଚିନ୍ grandfather wanted to see dash about his Timothy. The keeper, Ruskin Bond, grandfather, the Jew, superintendent. Grandfather wanted to see dash about his Timothy. ଜେଜେବାପା ଚାହୁଁଥିଲେ କ'ଣ ଟିମୋଥି ବିଷୟରେ କିଛି ଜିନିଷ କହିବା ପାଇଁ କାହାକୁ ଦ ଜୁ ସୁପରିଟେଣ୍ଡେଣ୍ଟ ତ ଯିଏ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯେଉଁ କର୍ମକର୍ତ୍ତା ଥାନ୍ତି ତାଙ୍କୁ ସେ କହିବାକୁ ଚାହୁଁଥିଲେ ଗ୍ରାଣ୍ଡଫାଦର କେମ୍ ଟୁ ନୋ ଦ୍ୟାଟ୍ ଦ ସୁପରିଟେଣ୍ଡେଣ୍ଟ ଡ୍ୟାସ୍ had a fever, had left for home early, had taken leave, had gone somewhere. ଯେତେବେଳେ ସେ କଥା ହେବା ପାଇଁ ଚାହିଁଲେ ସୁପରିଟେଣ୍ଡେଣ୍ଟଙ୍କ ସହିତ ସେତେବେଳେ ସେ କ'ଣ ଜାଣିବାକୁ ପାଇଲେ ଜେଜେବାପା କ'ଣ ଜାଣିବାକୁ ପାଇଲେ ଦ ରାଇଟ୍ ଆନ୍ସର ଇଜ୍ ହି had left for home early. ସେ ଜଲ୍ଦି ଆଜି ପଳେଇଛନ୍ତି ତାଙ୍କ ଘରକୁ ନେକ୍ସଟ କ୍ୱେଶ୍ଚିନ୍ ଗ୍ରାଣ୍ଡଫାଦର କେମ୍ ଟୁ ନୋ ଦ୍ୟାଟ୍ ଦ ସୁପରିଟେଣ୍ଡେଣ୍ଟ ଡ୍ୟାସ୍ had a fever, had left the home early, had taken leave, had gone somewhere. ଜେଜେବାପା ଜାଣିବାକୁ ପାଇଲେ ଯେ ସୁପରିଟେଣ୍ଡେଣ୍ଟ କ'ଣ କରିଛନ୍ତି ଦ ରାଇଟ୍ ଆନ୍ସର ଇଜ୍ ଗ୍ରାଣ୍ଡଫାଦର କେମ୍ ଟୁ ନୋ ଦ୍ୟାଟ୍ ହି had left for home early. ସେ ବହୁତ ବେଳାବେଳି ଆଜି ବା ବହୁତ ଶୀଘ୍ର ଆଜି ଘରକୁ ପଳେଇଛନ୍ତି ନେକ୍ସଟ କ୍ୱେଶ୍ଚିନ୍ ଗ୍ରାଣ୍ଡଫାଦର had been stroking and slapping Timothy dash for half an hour, for about 5 minutes, for 3 minutes, for 20 seconds. ଯେତେବେଳେ କଥାବାର୍ତ୍ତା ସରିଲା କିପରଙ୍କ ସହିତ ସେତେବେଳେ ଗ୍ରାଣ୍ଡଫାଦର ବା ଜେଜେବାପା ଯେମିତି ଟିମୋଥି ସହିତ ଖେଳୁଥିଲେ ତା ମୁଣ୍ଡକୁ ଟିକେ ବାଡ଼େଇ ଦେଉଥିଲେ ତାକୁ ଟିକେ ଚାପଡ଼ା ମାରି ଦେଉଥିଲେ ଥାପୁଡ଼େଇ ଦେଉଥିଲେ ସେଇଟା କେତେ ସମୟ ପର୍ଯ୍ୟନ୍ତ ଜାରି ରଖିଲେ ଫର୍ ଏବାଉଟ୍ 5 minutes. ତାପରେ ପୁଣି 5 ମିନିଟ୍ ସେ ଟିମୋଥି ସହିତ ଖେଳିବାକୁ ଲାଗିଲେ ଗ୍ରାଣ୍ଡଫାଦର ସଜେଷ୍ଟେଡ୍ ଟୁ ଦ innkeeper dash to take away the stupid leopard, to transfer Timothy to another cage, to take a suggestion or two from him, to stay relaxed. ଜେଜେବାପା ତାକୁ କ'ଣ ପରାମର୍ଶ ଦେଇଥିଲେ ସେ ରକ୍ଷଣାବେକ୍ଷଣ ଥିବା କର୍ମକର୍ତ୍ତାକୁ କ'ଣ କହିଥିଲେ ଟୁ ଟ୍ରାନ୍ସଫର ଟିମୋଥି ଟୁ ଆନାଦର କେସ୍ ଗୋଟେ ଅଲଗା ଜନ୍ତାକୁ ନେଇଯିବା ପାଇଁ ଟିମୋଥିକୁ ଦ କିପର ଟୋଲ୍ଡ ଗ୍ରାଣ୍ଡଫାଦର ଦ୍ୟାଟ୍ ଟିମୋଥି ଡାଏଡ୍ 2 months ago of dash ହାର୍ଟ ଆଟାକ୍ ସିରିୟସ୍ ୱାଣ୍ଡସ୍ ନେମୋନିଆ ଆପେଣ୍ଡିକ୍ସ ସେ ଯେଉଁ କିପର ଜଣଙ୍କ ରକ୍ଷଣାବେକ୍ଷଣକାରୀ ସେ ଜଣଙ୍କ କ'ଣ କହିଲେ ଯେ ଜେଜେବାପାଙ୍କୁ କହିଲେ ଟିମୋଥି ଆଜିକୁ 2 ମାସ ହେଲାଣି ମରିଯାଇଛି କେଉଁଥିରେ ନିମୋନିଆରେ ମରିସାରିଛି ଗ୍ରାଣ୍ଡଫାଦର ୱାକ୍ଡ ଆଉଟ୍ ଅଫ୍ ଦ ଜୁ ବ୍ରିକ୍ସଲି ଥ୍ରୋଇଂ ଡ୍ୟାସ୍ ଆଟ୍ ଦ
keeper, a distinguished look, a funny look, a scornful look, a cheerful look. ଜେଜେବାପା ସେ ଚିଡ଼ିଆଖାନାରୁ ପଳେଇ ଆସିଥିଲେ ସେ କିପରକୁ ଦେଖି ଦେଖି କେମିତି କୋଉ ନଜରରେ ଦେଖିଥିଲେ ସ୍କର୍ନଫୁଲ ଗୋଟେ ଘୃଣା ଭାବରେ ଲକ୍ଷ୍ୟ କରିଥିଲେ ଯେହେତୁ ତାଙ୍କ ଟିମୋଥି ମରି ସାରିଥିଲା କାହିଁକିନା ସେ ଭାବୁଥିଲେ ସେ ତାର ବୋଧେ ଠିକ ସେ ଯତ୍ନ ନେଲେ ନାହିଁ ଦ ଟାଇଗର ଇନ୍ ଦ କେଜ୍ ୱାଜ୍ କଟ୍ ଡ୍ୟାସ୍ ଓନ୍ଲି ଲାଷ୍ଟ ମନ୍ଥ ଇନ୍ ଦ ହିଲ୍ସ ଇନ୍ ଦ ଭ୍ୟାଲି ଅଫ୍ ଡେରା ଇନ୍ ଦ ଡେଜର୍ଟ ଇନ୍ ଦ ଶିୱାଲିକ ଫରେଷ୍ଟ ଜନ୍ତାରେ ଥିବା ବାଘଟି କେବେ ଧରାଯିବା କେଉଁଠାରୁ ଧରାଯାଇଥିଲା ଦ ଟାଇଗର ଇନ୍ ଦ କେଜ୍ ୱାଜ୍ କଟ୍ ଇନ୍ ଦ ହିଲ୍ସ ଓନ୍ଲି ଲାଷ୍ଟ ମନ୍ଥ